ଆଜି ଗୋଟେ ସମ୍ପୂର୍ଣ୍ଣ ନୂତନ କୌଶଳରେ ବନେଇଲି ମଣ୍ଡା ପିଠା। ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ବର୍ଷ ପରେ ଆଜି ଇଚ୍ଛା ହେଲା ଚାଉଳ ମଣ୍ଡା ଖାଇବାକୁ। ସେଥିଲାଗି ଆଜି ପ୍ରଥମ ଥର ମଣ୍ଡା ପିଠା ବନେଇବାକୁ ଯାଉଛି। ଦେଖିବା ସଫଳ ହଉଛି କି ବିଫଳ। ପ୍ରଥମେ ସବୁ ଜିନିଷ ଆଗରୁ ସଜାଡ଼ି ଦେଇ କ୍ୟାମେରାଟାକୁ ଟିକେ ବୁଲେଇ ଦବା। ତାପରେ ଫାଷ୍ଟ ମୁଁ ପୁର ବନେଇବା ପାଇଁ କରେଇ ବସେଇ ମୁଗ ପକେଇଲି। ଆଉ ସେକେଣ୍ଡରେ କ'ଣ କଲି ନା, ଭିଡ଼ିଓକୁ ଶେଷ ଯାଏ ଦେଖିଲେ ସିନା ଜାଣିବେ। ପିଲାବେଳେ ନା ଏ ପିଠା ହେଲେ ମୁଁ ସବୁବେଳେ ପୁର ଖାଇଦେଇ ପିଠାକୁ ଫୋପାଡ଼ି ଦିଏ। କିଏ ଏମିତି କରନ୍ତି, କମେଣ୍ଟରେ ଜଣେଇବେ ତ। ଆଉ ଆପଣମାନେ ଯଦି ମୋ ଭଳିଆ କୁଢିଆ ଥିବେ, ଚାଉଳରୁ ଚୁନା ବାହାର ନ କରି ଚାଉଳରେ ଟିକେ ପାଣି ଦେଇ ଗାଣ୍ଡ୍ରିଂ କରିଦେବେ, ସରି ସରି, ଗ୍ରାଇଣ୍ଡିଂ କରିଦେବେ। ଏଠି ମୁଁ ଜନ୍ତିବା ପାଇଁ ଗୋଟେ ଗିନା ଚାଉଳରେ 2 ଗିନା ପାଣି ଦେଇଛି। ଆପଣ ଯଦି ଅଧିକା ପାଣି ଦେବେ, ତାହେଲେ ଆପଣ କ୍ଷୀରି ଖାଇବେ ଆଉ ମତେ ଦୋଷ ଦେବେନି। ଆଉ ଆପଣ କେତେ ଶକ୍ତିଶାଳୀ, ଏଇଟା ଜନ୍ତିଲା ବେଳେ ଜଣା ପଡିବ। ଆରେ ହେ, ଏବେ ମୋର ମନେ ପଡିଲା, ମୋ ପାଖେ ତ ଷ୍ଟିମର ନାହିଁ। ଏ ପିଠାକୁ ସିଝେଇବି କେମିତି? ହଁ, ଆଇଡିଆ! ମୁଁ ଗୋଟେ ହାଣ୍ଡିରେ କପଡା ଗୁଡାଇ ରେଡି କରିଦେଲି। ଆଉ ଆଜି ପ୍ରଥମ ଥର ପିଠା ଗଢିଲି। କହିବେ କେମିତି ହେଇଛି? ଆରେ, ଏଇ ପିଠା ବନେଇବା ତ ବହୁତ ସହଜ। ଆଉ ନୁହେଁ ତ କଣ? ମୋ ଭଳି ଅକାଳ ବ୍ରହ୍ମାଣ୍ଡ ପୁଷ୍ପାଣ୍ଡ ଯଦି ବନେଇଦେଲା, ଆପଣ ମାନେ କାହିଁକି ନୁହଁ? ଗଢିଥିବା ପିଠାକୁ 10 ମିନିଟ ପାଇଁ ସିଝେଇ ଦେଇ ରେଡି କରିଦେଲି କଅଁଳିଆ କଅଁଳିଆ ଜିଅନ୍ତା ମଣ୍ଡା। ଏ ଟିକିଲି, ଏ ପିଠା କେମିତି ଲାଗୁଛି କହିଲୁ? ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆସିଗଲେ ତ ଯେମିତି ରଜ କୁଇନି ଜଜ୍।